ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ 27ଟି ଜିଲ୍ଲାରେ ହେବ। ଝାରସୁଗୁଡ଼ା, ଦେବଗଡ଼ ଏବଂ ବୌଦ୍ଧ ଏହି 3ଟି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏହି ଯେଉଁ 27ଟି ଜିଲ୍ଲାର 64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ମୋଟ ଗ୍ରାମ ପଞ୍ଚାୟତ ହେଉଛି 1254 ଏବଂ ୱାର୍ଡ଼ ସଂଖ୍ୟା ହେଉଛି 17,099 ଏବଂ ଟୋଟାଲ ଭୋଟର୍ସ ଅଛନ୍ତି 51,31,000 ଭୋଟର୍ସ ଅଛନ୍ତି। ଏ ଯେଉଁ 163ଟି ଜିଲ୍ଲା ପରିଷଦ ପାଇଁ ଇଲେକ୍ସନ୍ ହେବ ସେଠି ଟୋଟାଲ କ୍ୟାଣ୍ଡିଡେଟ୍ସ ଅଛନ୍ତି 667 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଏ ଯେଉଁ ୱାର୍ଡ଼ ସଂଖ୍ୟା ଯେଉଁ ଅଛି 17,099 ୱାର୍ଡ଼ ଅଛି, ଏଥିରୁ 2,563 ସେନ୍ସିଟିଭ୍ ବୁଥ୍ ଅଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଆମର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ବି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯିବ। ତୃତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ହୋଇଥିଲା ଆମକୁ ଭଦ୍ରକ ଏବଂ ରାୟଗଡ଼ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ଯାଇଛି। ଯାଜପୁର ଜିଲ୍ଲାର ରିପୋର୍ଟ କିଛି ସମୟ ଭିତରେ ଆସି ପହଞ୍ଚିବ, ସେଟା ଆସିଲା ପରେ କମିଶନ ନିଷ୍ପତ୍ତି ନେବେ। ନା, ଏବେ କେବଳ ଭଦ୍ରକ ଏବଂ ରାୟଗଡ଼ାରୁ ଆସିଛି, ଆଉ ଅନ୍ୟ ଜିଲ୍ଲାରୁ ଆସିନି। ଅନ୍ୟ କେବଳ ଯାଜପୁରରୁ ଆସିବ, ଆଉ କେଉଁଠି ବିଶେଷ କିଛି ଖବର ନାହିଁ। ନାଇଁ ନାଇଁ, ଯେଉଁଟା ଅର୍ଡ଼ର ହୋଇଯାଇଛି 23 ତାରିଖ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଗୁଡ଼ା ଥିଲେ 23 ତାରିଖ ଅର୍ଡ଼ର ହୋଇଛି। ଏଇ ତୃତୀୟ ପର୍ଯ୍ୟାୟରେ ଆସିଲା ପରେ ଦେଖିକରି କେତୋଟି ୱାର୍ଡ ହେଉଛି ତାକୁ ନିଷ୍ପତ୍ତି ନିଆଯିବ। ନାଇଁ, କାଉଣ୍ଟିଂ ଯେଉଁ ଦିନ ଥିଲା କାଉଣ୍ଟିଂ ଏଜେଣ୍ଟ ପାଇଁ ଆମର ରେଷ୍ଟ୍ରିକ୍ସନ୍ ଥିଲା, ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିବେ କିମ୍ବା ଯେଉଁମାନେ କାଉଣ୍ଟିଂ ପର୍ସନାଲ ରହିବେ ସମସ୍ତଙ୍କର ଆର୍ଟିପିସିଆର୍ କିମ୍ବା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ଯଦିଓ ସେମାନେ ବି ଡବଲି ଭ୍ୟାକ୍ସିନେଟେଡ୍ ହୋଇଥିବେ। ଏବେ ଯେହେତୁ କୋଭିଡ଼୍ର ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ କମିଯାଇଛି ଏବଂ କୋଭିଡ଼୍ର ଯେଉଁ କମିଯାଇଛି, କମିଶନ୍ ସେଠୁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବା ଆର୍ଟିପିସିଆର୍ ଟେଷ୍ଟକୁ ଉଠାଇ ଦେଇଛନ୍ତି। କେବଳ ଯେଉଁମାନେ ଆସିବେ କାଉଣ୍ଟିଂ ଏଜେଣ୍ଟ ହିସାବରେ ଆସିବେ କିମ୍ବା କାଉଣ୍ଟିଂ ପର୍ସନାଲ ହିସାବରେ ଆସିବେ, ସେମାନଙ୍କର ଡବଲି ଭ୍ୟାକ୍ସିନେଟେଡ୍ ହୋଇଥିବା ଦରକାର। ସେମାନଙ୍କର କେବଳ ଥର୍ମାଲ ସ୍କାନିଂ କରାଯିବ, କିନ୍ତୁ ଯେଉଁମାନଙ୍କର କୋଭିଡ୍ ସିମ୍ପଟମ୍ ଥିବ ସେମାନଙ୍କୁ ଆଲାଉ କରାଯିବ ନାହିଁ। ସାର୍, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ଠାରୁ ତୃତୀୟ ପର୍ଯ୍ୟାୟରେ ଗଣ୍ଡଗୋଳ ପୁରା ସୀମା ଟପିଗଲା, ପ୍ରକୃତରେ ପୋଲିସ ପ୍ରଶାସନ ଠିକ୍ ଭାବେ କାର୍ଯ୍ୟ କରୁନାହାନ୍ତି? ନାଇଁ ନାଇଁ, ପ୍ରଶାସନକୁ ଠିକ୍ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଲ ଆଣ୍ଡ ଅର୍ଡର୍ ମେଣ୍ଟେନ୍ କରିବା ପାଇଁ। ସାର୍, ଏଇ ଯେଉଁ ଫୋର୍ଥ ଫେଜ୍ ଇଲେକ୍ସନ୍ ହେବ ସେଥିପାଇଁ ସେନ୍ସିଟିଭ୍ ବୁଥ୍ରେ ଅଧିକ ଫୋର୍ସ ମୁତୟନ କରାଯିବ? ନାଇଁ, ନିଶ୍ଚିନ୍ତ ଭାବରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ନିଶ୍ଚିନ୍ତ ପ୍ରଶାସନ କଡ଼ା ହେଉଛି ଏବଂ ପୋଲିସ ଆଡମିନିଷ୍ଟ୍ରେସନ୍ ବି ତା'ର ତୀକ୍ଷ୍ଣ ନଜର ରଖୁଛନ୍ତି। ତା ସତ୍ତ୍ୱେ ବି ଯଦିଓ କିଛି ଜାଗାରେ ଗଣ୍ଡଗୋଳ ହେଉଛି, ଆମେ ଚେଷ୍ଟା କରୁଛୁ ତାକୁ ମେଣ୍ଟେନ୍ କରିବା ପାଇଁ। ପୋଲିଂ ପାର୍ଟି ମାନେ ସାର୍ ଆଜି ସବୁ ପଳେଇବେ? ନାଇଁ, ପୋଲିଂ ପାର୍ଟି ଅଲରେଡ଼ି ଆମର ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ଗତକାଲିଠୁ ପହଞ୍ଚି ସାରିଛନ୍ତି। ଅନ୍ୟ ଯେଉଁ 24ଟି ଜିଲ୍ଲା ରହିଲା ସେମାନେ ଆଜି ଡିସ୍ପର୍ସାଲ୍ ହେଉଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ। ନାଇଁ, ପୋଲିସ ଫୋର୍ସ ଯାହା ଥିଲା ପ୍ରଥମରୁ ସମସ୍ତେ ହିଁ ସେଇ ପର୍ଯ୍ୟନ୍ତ ନେଇକି ଅଛନ୍ତି।